ଏହା ଏକ ସହଜ ପରିବହନ ଚୌକି। ମୁଁ ଅଂଶଙ୍କ ରଣା ବର୍ଷାଏ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ମୋର ପ୍ରକଳ୍ପର ନାମ ହେଉଛି ସହଜ ପରିବହନ ଚୌକି। ତେବେ ଯେତେବେଳେ ଆମେ କୌଣସି ବି ବୃଦ୍ଧ ବ୍ୟକ୍ତି ହୁଅନ୍ତୁ କିମ୍ବା ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ କିମ୍ବା ଜଣେ ପେସେଣ୍ଟ ଯିଏକି ଚାଲିପାରୁନାହାନ୍ତି, ତାକୁ ଯଦି ଆମେ ଯେତେବେଳେ କୌଣସି ସ୍ଥାନକୁ ନେବା ପାଇଁ ବ୍ୟବହାର କରିଥାଉ, ସେତେବେଳେ ଆମେ ବ୍ୟବହାର କରିଥାଉ ହ୍ୱିଲ୍ ଚେୟାର। ତେବେ ହ୍ୱିଲ୍ ଚେୟାର କ'ଣ କରିଥାଏ, ସେ ହ୍ୱିଲ୍ ଚେୟାର ସେ କ'ଣ, ଯେତେବେଳେ ଆମେ ହ୍ୱିଲ୍ ଚେୟାର ବ୍ୟବହାର କରୁ, ଜଣେ ବ୍ୟକ୍ତି ହ୍ୱିଲ୍ ଚେୟାରଟିକୁ ଧୋଇବାକୁ ପଡ଼ିଥାଏ ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ସେ ପେସେଣ୍ଟ ଜଣକୁ ବୋହି ଆଣିକି ସେ ତାକୁ ହ୍ୱିଲ୍ ଚେୟାର ଉପରେ ବସାଇବା ପାଇଁ ପଡ଼ିଥାଏ। ଏହା ଏକ ଜଟିଳ ପ୍ରକ୍ରିୟା ହୋଇଥାଏ। ଏହି ଭାରବାହୀ କାର୍ଯ୍ୟ ସମୟରେ ଜଣେ ବ୍ୟକ୍ତି ସେଇ ପେସେଣ୍ଟ ଜଣକୁ ପକାଇ ଦେବେ, ତାହାର କୌଣସି ତାହାର ମଧ୍ୟ ସମ୍ଭାବନା ରହିଅଛି, ଯାହା ମାଧ୍ୟମରେ ଅଧିକ ଗୁରୁତର ଘଟଣା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଅଛି। ତେଣୁ ଏହି ଘଟଣାକୁ ଏହି ଦୁର୍ଘଟଣାକୁ ଆମେ ଦୂରୀକରଣ କରିବାର ଆବଶ୍ୟକତା ରହିଛି। ଏହା ସହିତ ଏହି ପ୍ରକ୍ରିୟାକୁ ସରଳ କରିବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ଯଦି କେବଳ ଜଣେ ଲୋକ ହିଁ ଏହି କାର୍ଯ୍ୟଟିକୁ ସମ୍ପନ୍ନ କରିବା ପାଇଁ ଚାହିଁବେ, ତେବେ ତାଙ୍କ ପାଇଁ ଏହା ବହୁତ କଷ୍ଟସାଧ୍ୟ କାମ ହୋଇଯିବ। ତେଣୁ ମୋର ଏହି ପ୍ରକଳ୍ପ ମାଧ୍ୟମରେ ଏହି କାର୍ଯ୍ୟଟିକୁ ସରଳ ଏବଂ ଦୁର୍ଘଟଣା ମୁକ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ମାଧ୍ୟମରେ ଆମେ କୌଣସି ବ୍ୟକ୍ତିକୁ ବିନା କୌଣସି ଭାରବାହୀ କାର୍ଯ୍ୟ ଦ୍ୱାରା ଆମେ ସହଜରେ ଜଣେ ହିଁ ବ୍ୟକ୍ତି ତାକୁ ସହଜରେ କୌଣସି ସ୍ଥାନକୁ ନେବା ଆଣିବା କରିପାରିବ। ଏହା ମାଧ୍ୟମରେ ତାଙ୍କୁ ମଧ୍ୟ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ, କିମ୍ବା ଜଣେ ପେସେଣ୍ଟକୁ ମଧ୍ୟ କୌଣସି ହଇରାଣ ହେବା ପାଇଁ ପଡ଼ିବ ନାହିଁ। ଯଦି ମୁଁ ଡେମୋ ଦେଖାଇବା ପାଇଁ ଚାହିଁବି, ତେବେ ମନେକର ଜଣେ ଟେଡିଟି ଗୋଟେ ପେସେଣ୍ଟ ଏବଂ ସେ ଏଇ ବେଡ୍ ଉପରେ ବେଡ୍ଟି ଉପରେ ବସିଛନ୍ତି, ତେବେ ମୁଁ ଏଇ ମୋର ସହଜ ପରିବହନ ଚୌକି ମାଧ୍ୟମରେ ବେଡ୍ର ବେଡ୍ ହିସାବରେ ହାଇଟ୍କୁ ସେଟ୍ କରିଦେଇପାରିବି ଏବଂ ତାହାକୁ ମୁଁ ଖୋଲି ଦେଇପାରିବି ଏବଂ ଖୋଲି ଦେଇକରି ଏହାକୁ ଭିତରକୁ ପଶାଇ ଦେଇପାରିବି, ଯାହାଫଳରେ ଏହା ବେଡ୍ ଭିତରକୁ ବସିଗଲା ଏବଂ ମୋତେ କୌଣସି ବିନା ଭାରବାହୀ କାର୍ଯ୍ୟ କରି ମଧ୍ୟ ତାଙ୍କୁ ମୁଁ ବସାଇ ଦେଇପାରିବି। ଏହାପରେ ମୁଁ ଏ ପିନ୍ଟିକୁ ଲଗାଇଦେବା ଦ୍ୱାରା ସେ ତଳେ ପଡ଼ିବେ ନାହିଁ ଏବଂ ଯଦି ମୁଁ ଏହାକୁ ଟାଣି ଆଣିବି ତେବେ ସେ ବେଡ୍ ଉପରୁ ବାହାରି ଆସିପାରିବେ, ତେଣୁ ଯାହାଫଳରେ ତାଙ୍କୁ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ ଏବଂ ଏହାଦ୍ୱାରା ପେସେଣ୍ଟକୁ ମଧ୍ୟ କୌଣସି କଷ୍ଟ ହେବ ନାହିଁ। ଏହା ସହିତ ମୁଁ ତାଙ୍କୁ ଚାହିଁବି ଯେଉଁଠି ଚାହିଁବି ସେଠି ନେଇକି ବସାଇ ଦେଇପାରିବି। ଯଦି ମୁଁ ତାକୁ ନେଇକି ସେ ଶୌଚ ହେବା ପାଇଁ ଚାହିଁବେ, ତେବେ ସେ ବିଦେଶୀ ଟଏଲେଟ୍କୁ ଯିବେ ନା, ଯାହାକି ଆମ କମଡ଼ କହୁଛୁ, ତେବେ ସେ କମଡ଼କୁ ଯିବେ। ଆଉ ଅନ୍ୟ ଅନ୍ୟ କାରଣ ଦେଶୀ ପାଇଖାନାରେ ସେ ବସିପାରିବେ ନାହିଁ, ତେଣୁ ଯେତେବେଳେ ମୁଁ ତାଙ୍କ କମଡ଼ ପାଖକୁ ନେଇଯିବି, କମଡ଼ ତଳେ ତ କୌଣସି ଫାଙ୍କା ସ୍ଥାନ ନଥାଏ, ତେଣୁ ମୁଁ ଏହା ତଳେ ଏକ ଫାଙ୍କା ସ୍ଥାନ କରିଅଛି ଯାହାକି କମଡ଼ ଭିତରକୁ ପଶିଯିବ, ସେ ଦେଶଳକୁ ପଶିଯିବ ଆଉ ମୁଁ ଏ ପେସେଣ୍ଟକୁ ଚାହିଁଲେ ସେ କମଡ଼ ଉପରେ ବସାଇ ଦେଇପାରିବି, ଯେଉଁଠି ସେ ଶୌଚ ହେଇପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣାକୁ ତାଙ୍କୁ ପରିବହନ କରିବା ସମୟରେ ଦୁର୍ଘଟଣାକୁ ବନ୍ଦ କରିବା ଏବଂ ଏହି କାର୍ଯ୍ୟଟିକୁ ସରଳ କରିବା।